ତେଲ ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳର ବନ୍ଦ ଡାକରା। ରାଜ୍ୟ ତଥା ଦେଶରେ ଅହେତୁକ ତେଲ ଦର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜ୍ୟର 4 ବାମପନ୍ଥୀ ଦଳ ପକ୍ଷରୁ ସକାଳ 6 ଦିନ 12 ପର୍ଯ୍ୟନ୍ତ 6 ବନ୍ଦ ଡାକରା ଦିଆଯାଇଛି। ମିଳିତ ବାମପନ୍ଥୀ ସଂଗଠନ ପକ୍ଷରୁ CPIM ଜିଲ୍ଲା ସମ୍ପାଦକ ଦିବ୍ୟ ସିଂ ନାୟକ, CPIML ଲିବରେସନର ଜିଲ୍ଲା ସମ୍ପାଦକ ସମର ବଳ, CPI ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ ପ୍ରଧାନ ମହାନ୍ତି ଏବଂ କର୍ମୀମାନେ ପିକେଟିଂ କରି ଦୋକାନ, ବଜାର, ଅଫିସ୍ ବନ୍ଦ କରିବା ସହିତ 16 ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାମାରୀ କରୋନା ସମୟରେ ଲୋକଙ୍କ ଜୀବନ ଜୀବିକା ଯାଉଥିବା ବେଳେ ଏଭଳି ଅହେତୁକ ତେଲ ଦର ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ଲଳିତାବିଡ଼ା ସଦୃଶ ହୋଇଛି। ପେଟ୍ରୋଲ ଡିଜେଲ ଦର 100 ପାର ହେଲାଣି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଭର୍ସନା କରି ଆଗାମୀ ଦିନରେ ତେଲ ଦର ହ୍ରାସ ନ କଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କହିଛନ୍ତି। ତେବେ ଏହି ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଜଣାଇଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍। ଯାହା ଅତ୍ୟାଚାର କରିବ, ଗଣତନ୍ତ୍ରକୁ ହତ୍ୟା କରିବ, ସମ୍ବିଧାନକୁ କାର୍ଯ୍ୟକାରୀ କରିବ ନାହିଁ ଏବଂ ଆପଣଙ୍କର ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବ ନାହିଁ।